ଦୁଇଟା ବାଜିଲାଣି, ତ ଦୁଇଟା ବେଳେ ଆଜି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ମୁନମୁନ ଟିକେ ଖେଳୁଛି ଦୋଳି, ସେପଟେ ଦେଖନ୍ତୁ ସବୁ କପଡ଼ା ଖରା, ଆଜି ବହୁତ ଦିନ ପରେ ଖରା ଆସିଛି। ଅଲମୋଷ୍ଟ ତିନି ଜଣଙ୍କର ଏତେ କପଡ଼ା ବିଲିଭ୍ କରିପାରିବେନି। ସେପଟେ ମୋ କପଡ଼ା ଆହୁରି ଖାଇଛି ଅଲରେଡ଼ି, ଫାଇନାଲି ଚାରିଆଡ଼ ଅଧା ଶୁଖାଇଛି। ଆହୁରି ଉପରେ ଦେଖନ୍ତୁ କେତେ କପଡ଼ା ସବୁ ଶୁଖାଇଛି, ଆହୁରି ବି ଶୁଖା, ଏତିକି ଶୁଖି ସାରିଲା ପରେ ଆଉଥରେ ସଫା ହେବ। ଆକ୍ଚୁଆଲି ଆଉ ଗୋଟେ ଜିନିଷ ଆପଣମାନେ ଦେଖିବେ କହୁଥିଲି, ଜିନିଷ ଦେଖାଉଛି, ଏଇଟା ଗୋଟେ କୋରିଅରଟା ମୋର ଆସିଛି। ଏଇଟା ଆମ ଘରୁ ଆସିଛି କୋରିଅରଟା, ଆ ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖିବି। ଏମିତି ପ୍ୟାକିଂ ହେଇଛି ଯେ ଆକୁ ଖୋଲିବା ବି ବହୁତ ମୁସ୍କିଲ। ସାଇଡ୍ ଦେଇଦେଉ, ୟା ପେ ଭିଡ଼ିଓ କରେ। ମମିକୁ କହିଥିଲି ସେ ସବୁ ପଠେଇବି। ଏଇଟା ସମ୍ବଲପୁର ସବୁ ମାନେ ପିଓର କଟନ ର ସବୁ ଟାୱେଲ, ବଢିଆ ଲାଗେ, ମାନେ ଭଲ ମାନେ ପଡ଼େ, ଯେତେ ଥର ଆମେ ୟୁଜ୍ କରୁଛୁ। ଏଇଟା ଗୋଟେ ମୋବାଇଲ କଭର ବନେଇଥିଲି, ମାସକୁ ବି ଛାଡ଼ି ଦେଇକି ଆସିଥିଲି। ତ ଏଇଟା ଦେଖନ୍ତୁ, ଏଇଟା ଲଗେଇଦେବା, ତିନିଟା କଲର୍ର ଦେଖନ୍ତୁ, ସେଇଟା ଗୋଟେ ଗ୍ରେ କଲର୍, ଏଇଟା ହେଉଛି ମାନେ ଅରେଞ୍ଜ ଟାଇପ୍ର, ଏଇଟା ପିଙ୍କର। ମମି ପଠେଇ ଦେଉଛି, ଚାଲନ୍ତୁ ଏବେ ଖାଇନେବା। ମୁନମୁନ କେମିତି ବୋଲ ବୋଲ ଦେଖନ୍ତୁ, ତାଙ୍କୁ ଦେଖୁ ସେ ତା ଏକ୍ସପ୍ରେସନ ଦେଖିବେ କ୍ୟା ହେ ବେଟା। ସମସ୍ତଙ୍କୁ ଚିହ୍ନିକି କହିଦେଲା, ଚାଲନ୍ତୁ ଆମେ ବି ଖାଇନେବା, ତାପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ମିଶି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହୁଥିଲି ଏଇଟା ଲଗେଇ ସାରିଲା ପରେ କଭରଟା କେମିତି ଦେଖାଯିବ। ଆକ୍ଚୁଆଲି ଦେଖନ୍ତୁ ଏଇଟା ଟିକେ ଲୁଜ୍ ରହିଯାଇଛି, ଦେଖନ୍ତୁ ଚାରିପଟଟା, ଆଉ ଦେଖନ୍ତୁ ଫଟୋଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଲାଇଟ୍ଟା ବନ୍ଦ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଲାଗୁଛି ମୋତେ ଏଇଟା ତା କଭରଟା। ଏଇଟା ଟିକେ କିନ୍ତୁ ଫ୍ରେଣ୍ଡସ୍ ଲୁଜ୍ ରହିଗଲା, ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଲା। ଦେଖନ୍ତୁ ଟିକେ ଲୁଜ୍ ରହିଗଲା ପରେ ଏଇଟା ଏମିତି ଢିଲା ହେଇଯାଉଛି, ସେକ୍ ହେଉଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ହଁ ହଉ, ପଛପଟେ ହାଇଟ୍ ତ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଇଭିନିଂ ଟାଇମ୍ରେ ମାର୍କେଟ୍ ଯାଇଥିଲି, ବର୍ଷା ତ ବହୁତ ଜୋରସେ ହେଉଥିଲା, ଚା ପିନା ଇଭିନିଂ ଟାଇମ୍ରେ ମାର୍କେଟ୍ ଯାଇକି ଆସିକି ଦେଖନ୍ତୁ କ'ଣ ଆଣିଛି। ପେଡ଼ା ବହୁତ ଇଚ୍ଛା ହେଲା ସୁଇଟ୍ ଖାଇବାକୁ, ଆଉ କଣ୍ଟ୍ରୋଲ କରିହେଲାନି, ତ ହଜବେଣ୍ଡକୁ କହିଲି ଚାଲ ଆଜି କିଛି ସୁଇଟ୍ ନେଇକି ଯିବା। ଅଲରେଡ଼ି ଆଉ ଦୁଇଟା ଆଣିଛି, ସେ ଦୁଇଟା ଖାଇସାରିଲୁଣି, ପେଟ ଭିତରେ ସେ ପଶିସାରିଲାଣି, ତ ଏଇଟା ଆଣିଛି। ଆଉ ଗୋଟେ ଆଳୁ ଚିପ୍ସ ଆଣିଛି, ଧୁଅନ୍ତୁ ଦେଖଉଛି ଆପଣମାନଙ୍କୁ ଚିପ୍ସଟା, ଦେଖନ୍ତୁ ଏଇଟା ହେଉଛି ଆଳୁ ଚିପ୍ସଟା, ପେପର୍ ମିଣ୍ଟ ପଡ଼ିଛି, ବ୍ଲାକ୍ ପେପର୍ ଏଇଟା ପଡ଼ିକି ଦେଇଛି। ସୁଇଟ୍ ଗୋଟେ ଖାଇଲି, ବଢ଼ିଆ ଟେଷ୍ଟ ହେଇଛି ପେଡ଼ାଟା, ଘରେ ବନେଇବାକୁ ଇଚ୍ଛା ହେଲା ତ ଘରେ ତ ବନେଇ ହେବନି, ସେଥିପାଇଁ ଆଣିପାରିବି ମାର୍କେଟରୁ। ଚିପ୍ସ ଖାଉ କେଇଟା, ହାଇ କରିଦେବୁ ଦେଖନ୍ତୁ ମନ। ତ ଆପଣମାନେ ଆଜି ତ ବେଶୀ ଆପଣମାନଙ୍କ ସହିତ କଥା ହେଇନି, ବହୁତ କମ୍ ସମୟ କଥା ହେଇଛି, ଆପଣମାନେ ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରିବେ। ମୁଁ ରହୁଛି, ବାଏ ବାଏ। ଡିନର ପ୍ରିପାରେସନ କରିବା, ଅଲରେଡ଼ି 9 o'clock ହେଇସାରିଲାଣି। ବାଏ ବାଏ, ସି ୟୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।